ନାଁ ପ୍ରମୋଦିନୀ ପଣ୍ଡା। ମୁଁ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ମେମ୍ବର। ଏଇ ବର୍ଷ ରଜରେ 2017ରୁ ଆମର ରଜ ପ୍ରୋଗ୍ରାମ ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରାଯାଉଛି। ଲେଡିଜ ଗ୍ରୁପ ବି ତା ଦେହରେ ଡ୍ୟାନ୍ସ ପ୍ରୋଗ୍ରାମ ବି କରୁ। ତା ଦେହରେ ପିଠା କମ୍ପିଟିସନ ହୁଏ, ଆମେ ବି ଜଜ୍ କରିକି ପିଠା ପ୍ରାଇଜ ବି ଦଉ। ପୁଚି ଖେଳ ହୁଏ ଝିଅ ମାନଙ୍କର, ଦୋଳି ବି ଥାଏ, ଦୋଳି ଖେଳ ବି ହୁଏ, ସବୁ କମ୍ପିଟିସନ ହୁଏ। ସେବାରତ୍ନ ପୁରସ୍କାର ଦିଆଯାଏ, ଓଡ଼ିଶୀର ବି ହୁଏ। ଆଉ ଯୋଉ ରଜଟା ଆମର ସାଧାରଣ ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କ ପାଇଁ, ସେଟା ଓଡ଼ିଶାରେ ଲିଭିଗଲା ଭଳିଆ ହେଲାଣି। ଯୋଉଟା କି ଆମ ମାନଙ୍କର ପ୍ରୟାସ ଯେ ସେ ରଜଟାକୁ କେମିତି ମାନେ ବଜେଇ ରଖିବା, ଯେମିତି ଆମ ପରମ୍ପରାଟା ରହିବ। ରଜ, ଦଶହରା ହେଲା, ଆମର ଯୋଉ ପରମ୍ପରା ଯୋଉ ଟାଇପର, ସେଗୁଡାକ ଯେମିତି ରଜଟା ରହିବ, ଆମେ ତାକୁ ସେ ଅନୁସାରେ କରୁଛୁ। କିନ୍ତୁ ବହୁତ ଖୁସି ଲାଗୁଛି। ରଜର ଯୋଉ ମଜାଟା ଛୁଆ ବେଳେ ଥିଲା, ତାଠାରୁ ଆହୁରି ଅଧିକ ଖୁସି ଲାଗୁଛି। ଏଇ ବର୍ଷ ଆମର ବି ସେଇ ରଜ ସଂକ୍ରାନ୍ତି, ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଆମର କରୁ, ଏ ବର୍ଷ ବି ସେଇ ରଜ ସଂକ୍ରାନ୍ତିରେ ହଉଛି। ଆଉ ଯୋଉମାନେ ଏ ଭିଡିଓଟି ଦେଖୁଛନ୍ତି, ଦୟାକରି ସମସ୍ତେ ଆସିବେ, ରଜର ମଜା ଉଠେଇବେ, ଦୋଳି ଖେଳିବେ, ରଜ ପାନ ଖାଇବେ, ପିଠା ଖାଇବେ, ଆଉ ଖାଇବା ବି ମେନ୍ ହେଇଛି, ତାକୁ ବି ଖାଇବେ। ପ୍ରୋଗ୍ରାମ ଦେଖିବେ, ଲେଡିଜ ମାନଙ୍କର ଡ୍ୟାନ୍ସ ଦେଖିବେ, ସେବାରତ୍ନ ଦେଖିବେ, ଭଲ ଭଲ ପ୍ରୋଗ୍ରାମ ସବୁ ଦେଖିକି ଯିବେ। ଏତିକି କହି ବିଦାୟ ନଉଛି। ମୋ ନାଁ ରଞ୍ଜନ କୁମାର ବାରିକ। ମୁଁ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆମର 2017ରୁ ରଜ ମହୋତ୍ସବ ଅନୁଷ୍ଠିତ ହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ଆମେ ଉତ୍କଳ ରଙ୍ଗମଞ୍ଚରେ ଆୟୋଜନ କରୁଛୁ। ଆଉ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ସପରିବାର ଆସି ଆମ ସହିତ ଯୋଗଦାନ କରିବେ। ମୋ ନାଁ ଆଦର୍ଶ ପଟ୍ଟନାୟକ। ମୁଁ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆମର ସପ୍ତମ ବର୍ଷର ରଜ ମହୋତ୍ସବ 15 ତାରିଖରେ ପାଳନ ହବାକୁ ଯାଉଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଏଇ ବଡ ପର୍ବରେ ଆପଣମାନେ ଆସି ଯୋଗଦାନ ଦିଅନ୍ତୁ ଆପଣଙ୍କ ପରିବାର ସହିତ। ଏଥିରେ ରଜ ପାନ, ପିଠା ଏବଂ ଦୋଳି ସବୁର ଆୟୋଜନ କରାଯାଇଛି। ଏଥିପାଇଁ ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କ ପରିବାର ସହିତ ଆସି ଆମ ପ୍ରୋଗ୍ରାମରେ ନିହାତି ଯୋଗଦାନ ଦିଅନ୍ତୁ। ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଧୀରେ ଧୀରେ ରଜ ଓଡ଼ିଶାରୁ ବିଲୁପ୍ତ ହୋଇଯିବା କାରଣରୁ ଆମେ 2017 ମସିହାରେ ପ୍ରଥମ କରି ରଜ ଆରମ୍ଭ କରିଥିଲୁ। ରଜ ଉତ୍ସବ ସେ ରଙ୍ଗମଞ୍ଚ, ଜୟଦେବ ବିହାର, ଗୁରୁ କେଳୁଚରଣ ଗବେଷଣା କେନ୍ଦ୍ରରେ କରିଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରଜରେ ଯେମିତି ଓଡ଼ିଆର ରୀତିନୀତି କରାଯାଉଥିଲା, ସେଇ ଜିନିଷ ଗୁଡ଼ିକ କିପରି ହେଇପାରିବ। ରଜ ପାନ, ରଜ ଦୋଳି, ଛୋଟ ଝିଅ ପିଲାମାନେ ପୁଚକି ଖେଳିବା, ଆଉ ଯୋଉ ପିଠା ଦିନେ ଆମର ମୁଖ୍ୟ ଥିଲା। ଓଡ଼ିଆ ମାନେ ସବୁବେଳେ, ସବୁ ଯେତେ ଫଙ୍କସନ୍ ଆସେ, ସବୁବେଳେ ଓଡ଼ିଆ ମାନେ ପିଠାରେ ହିଁ କରିଥାନ୍ତି। ଧୀରେ ଧୀରେ ସେମାନେ ବି ସେଇ କରିବା ଜିନିଷଟାକୁ ଛାଡ଼ି ଦେଇଛନ୍ତି।